ମାରିବାକୁ ବିଏଫ୍ଆଇ ତିଆରି କରିଥିଲା ହିଟ୍ ଲିଷ୍ଟ। ଏହି କାର୍ଯ୍ୟ ପାଇଁ ବିଏଫ୍ଆଇ ର ରହିଛି ଗୁପ୍ତ ଶାଖା। କୋର୍ଟରେ ଏନ୍ଆଇଏ କଲା ଚାଞ୍ଚଲ୍ୟକର ଖୁଲାସା। ବିଏଫ୍ଆଇ ର ରହିଛି ଆଇଏସ୍ଆଇଏସ୍ ଅଲକାଏଦ ସହ ସମ୍ପର୍କ। ଯେଉଁଠାରେ ଆତଙ୍କବାଦୀ ସଂଗଠନ ତିଆରି କରିପାରନ୍ତି ନାହିଁ ସେଠାରେ ତିଆରି କରନ୍ତି ବିଏଫ୍ଆଇ ର ସଂଗଠନ। ପ୍ରତିବନ୍ଧିତ ଇସ୍ଲାମୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବିଷୟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆତଙ୍କବାଦୀ କାର୍ଯ୍ୟକଳାପର ଯାଞ୍ଚ କରୁଥିବା ନ୍ୟାସନାଲ୍ ଇନ୍ଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏ ଏହି ଖୁଲାସା କରିଛି। କେରଳ କୋଚି କୋର୍ଟରେ ଏନ୍ଆଇଏ ଏହାର ଖୁଲାସା କରିଛି। ଏନ୍ଆଇଏ କହିଛି ଯେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ବୈଶ୍ୱିକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଓ ଅଲକାଏଦ ସହ ସମ୍ପର୍କ ରହିଛି। ଏନ୍ଆଇଏ ଆହୁରି କହିଛି ଯେ ବିଏଫ୍ଆଇ ନିଜର ଏକ ଗୁପ୍ତ ଶାଖା ମଧ୍ୟ ଚଳାଉଥିଲା। କୋର୍ଟରେ ଏନ୍ଆଇଏ ବିଏଫ୍ଆଇକୁ ପ୍ରତିବନ୍ଧିତ କରିବା ସହ ଗିରଫ କରିଥିବା ସଦସ୍ୟମାନଙ୍କ ସମ୍ପର୍କରେ ସୂଚନା ଦେଇଥିଲା। ଏହା ସହିତ ଯାଞ୍ଚ ପାଇଁ ଅଧିକ ସମୟ ପ୍ରଦାନ କରିବାକୁ କୋର୍ଟରେ ଅନୁରୋଧ କରିଥିଲା। କୋର୍ଟ ଏନ୍ଆଇଏର ଅନୁରୋଧକୁ ସ୍ୱୀକାର କରିବା ସହ ଗିରଫ ଅଭିଯୁକ୍ତମାନଙ୍କର ହାଜତ ଅବଧିକୁ ଆହୁରି 90 ଦିନ ବଢ଼ାଇ ଦେଇଛନ୍ତି। କୋର୍ଟରେ ପ୍ରଦାନ କରିଥିବା ଏହି ରିପୋର୍ଟରେ ଏନ୍ଆଇଏ କହିଛି ଯେ ବିଏଫ୍ଆଇର ଅନେକ ନେତା ଇସ୍ଲାମିକ୍ ଷ୍ଟେଟ୍ ଓ ଅଲକାଏଦ ଆତଙ୍କବାଦୀମାନଙ୍କର ଯୋଗାଯୋଗରେ ଥିଲେ। ଏନ୍ଆଇଏ ନିକଟରେ ଏହାର ପ୍ରମାଣ ମଧ୍ୟ ରହିଛି। ପ୍ରତିବନ୍ଧିତ ଇସ୍ଲାମୀ ସଂଗଠନ ବିଏଫ୍ଆଇର ଏକ ଗୁପ୍ତ ଶାଖା ମଧ୍ୟ ଚାଲୁଥିଲା। ବିଏଫ୍ଆଇ ଏହି ଗୁପ୍ତ ଶାଖା ଅନ୍ୟ ଧର୍ମର ପ୍ରମୁଖ ଲୋକମାନଙ୍କୁ ହତ୍ୟା କରିବାକୁ ହିଟ୍ ଲିଷ୍ଟ ତିଆରି କରିଥିଲା। ବିଏଫ୍ଆଇର ଏହି ଗୁପ୍ତ ଶାଖାର ରାଜ୍ୟବ୍ୟାପୀ ନେଟୱାର୍କ ରହିଛି। ଅନ୍ୟ ଧର୍ମର ପ୍ରମୁଖ ଲୋକମାନଙ୍କର ଡାଟା ସଂଗ୍ରହ ଓ ତାଲିକା ପ୍ରସ୍ତୁତ କରିବା ଏହି ଗୁପ୍ତ ଶାଖାର କାମ ଥିଲା ବୋଲି ଯାଞ୍ଚ ଏଜେନ୍ସି କୋର୍ଟକୁ ଜଣାଇଛି। ବୈଶ୍ୱିକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଓ ଅଲକାଏଦ ଭଳି ଆତଙ୍କବାଦୀ ସଂଗଠନମାନେ ଯେଉଁ ଦେଶରେ ଖୋଲାଖୋଲି ଭାବେ କାମ କରିପାରୁନଥିଲେ ସେହି ଦେଶମାନଙ୍କରେ ବିଏଫ୍ଆଇ ଭଳି ସଂଗଠନକୁ ବ୍ୟବହାର କରି ନିଜର ବିଧ୍ୱଂସକ କାର୍ଯ୍ୟକଳାପ କରୁଥିଲେ। କୋର୍ଟରେ ଏନ୍ଆଇଏ ଆହୁରି କହିଛି ଯେ କେରଳର ବିଏଫ୍ଆଇ କିଛି ନେତା ଅଲକାଏଦର ନେତାମାନଙ୍କ ସହ ନିରନ୍ତର ସମ୍ପର୍କରେ ରହୁଥିଲେ। ଏହି ସମ୍ପର୍କରେ ବିସ୍ତୃତ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ବୋଲି ଏନ୍ଆଇଏ କୋର୍ଟରେ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।